हेलो फ्रेंड्स, जय जगन्नाथ। फाइनाली सुभद्रा योजनार पोर्टालटी आसी एबे जहाँकि आपण ऑनलाइन ने मोबाइल हो कि लैपटॉप रे गूगल क्रोम को जाइए subhadra.odisha.gov.in मारिकी सर्च करी पोर्टाल को जाई परिबे। पोर्टालटी क्रैश हो पारे बारंबार बट रिफ्रेश माइले पोर्टालटी आपको शो करिवो। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅନଲାଇନ୍ ଆପ୍ଲାଏ ହେଇନାହିଁ ଆସିଛି ବଟ୍ ଅନଲାଇନ୍ରେ ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାର ଫୁଲ୍ ଭିଡ଼ିଓ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଏହାର ଭିଡ଼ିଓ ସହିତ ଅପଲୋଡ଼ କରିଦେବି। ଏହି ପୋର୍ଟାଲକୁ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଗୋଟେ ଅପସନ୍ ଦେଖାଉଥିବ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ସେଇଟାକୁ ମାରିଲା ପରେ ଆପଣ ମାନେ ପାଖାପାଖି 70ଟା ପାଖାପାଖି କ୍ୱେଶ୍ଚିନ୍ର ଆନ୍ସର୍ ସହିତ ଦିଆହେଇଛି ତା ଦେହରେ କ୍ୱେଶ୍ଚିନ୍ ଆଉ ୱିଥ୍ ଆନ୍ସର୍, ଯାହାକି ଆପଣମାନେ ପଚାରନ୍ତି ମନରେ ଡାଉଟ୍ ଅଛି କେମିତି ଆପ୍ଲାଏ କରିବୁ, କ'ଣ କରିବୁ, କେଉଁଠୁ ଡକୁମେଣ୍ଟ କ'ଣ ଦରକାର, କେମିତି କେଉଁଠି ଅନଲାଇନ୍ ଆପ୍ଲାଏ କଲା ପରେ ତାକୁ ନେଇ ବ୍ଲକ୍ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ କି ନାହିଁ, ଅଲ୍ ଡିଟେଲ୍ସ ସେଇଠାରେ ହିଁ ଆପଣ ପାଇଯିବେ। କୌଣସି ଇନକମ୍ ସାର୍ଟିଫିକେଟ୍ କି ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ହଁ, ଏପର୍ଯ୍ୟନ୍ତ ତା'ର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇନାହିଁ, ବହୁତ ଶୀଘ୍ର ଆପ୍ଲାଏ ହେବା ପାଇଁ ଦେଖାଉଛି ଅପସନ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି, ବଟ୍ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନାହିଁ। ଆଉ ପକେଇଲା ବେଳେ ବି ଜମାରୁ ତରତର ହେବେ ନାହିଁ। ସେମିତି ନାହିଁ ଯେ ଯିଏ ଆଗ ପକେଇଲେ ଆପଣଙ୍କର ହିଁ ମିଳିଯିବ, ଲେଟ୍ କଲେ ଆଉ କାହାର ମିଳିବନି, ସେମିତି ନାହିଁ। ପୋର୍ଟାଲଟି ଚାଲିବ ଆଉ ଏଥିରେ ବାୟୋମେଟ୍ରିକ୍ ଅପଡ଼େଟ୍, KYC ପ୍ଲସ୍ ଫେସ୍ ଅଥେଣ୍ଟିକେସନ୍ ତିନିଟା ଉପାୟରେ ଆପଣଙ୍କର KYC ହେଇପାରିବ। କାହିଁକିନା ପାଖାପାଖି ଦେଖିବାକୁ ଗଲେ ବହୁତ ସାରା ଲୋକ ଆମର ଓଡ଼ିଶାରେ ଅଛନ୍ତି ଯେଉଁମାନେ ଆପ୍ଲାଏ କରିବେ, ତ ଗୋଟେ ସର୍ଭରରେ କେବଳ ଏତେ ସାରା ହେଇପାରିବ ନାହିଁ। ହୁଏତ ଆଗକୁ ସେ ଫୋନ୍ ମାଧ୍ୟମରେ ବି ଆପଣ ଆପ୍ଲାଏ କରିପାରିବେ ଆଇ ଡ଼ି ପାସୱାର୍ଡ଼ ଆଣିକି, ବଟ୍ ଦେଖାଯାଉ, ୱେଟ୍ କରିବା କ'ଣ ଆସୁଛି କ'ଣ ନାହିଁ। ବଟ୍ ଏବେ କେବଳ ତା'ର ପୋର୍ଟାଲଟି ଫିଟିଛି, ଆପଣ ସେଠାରେ ଯାଇକି ଭିଜିଟ୍ କଲା ପରେ ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ ଆଉ ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିବ ସେଥିରେ କ୍ଲିୟର୍ ହେଇପାରିବେ। ବାସ୍, ଏହାର ଆପ୍ଲାଏ ଫର୍ମ ପକାଇବାର ଷ୍ଟାର୍ଟ ହେବା ମାତ୍ରକେ ହିଁ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ପ୍ରୋସିଜିଓର ଅନଲାଇନ୍ରେ ଅପଲୋଡ଼ କରିଦେବି। ଆପଣ ତାକୁ ଦେଖିପାରିବେ ଏବଂ ନିଜେ ଫିଲ୍ଅପ୍ କରି ପକାଇ ପାରିବେ। କୌଣସି ବି ଡକୁମେଣ୍ଟ ନେଇକି କୌଣସି ବ୍ଲକ୍ ଅଫିସ୍ ଯିବା ଦରକାର ନାହିଁ। ସବୁ ଯାକ ଭାଇ ଡିଜିଟାଲ୍ ଯୁଗ ହେଲାଣି ଭାଇ, ଆଉ ସେଗୁଡ଼ା କିଏ ଦେଖୁଛି। ଯଦି ଏତିକି ହିଁ ଆପଣଙ୍କୁ କହିବାର ଥିଲା, ଯଦି ଭିଡ଼ିଓଟି ଭଲ ଲାଗେ ଦେନ୍ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।